ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରଜ ଜଣାଉଛି। ଆଜି ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ଇଡ଼ଲି ପିଠା ବନାଇବା ପାଇଁ ପ୍ରିପେୟାର କରୁଛି। ଇଡ଼ଲି କଣ୍ଟେନର୍ ଟିକେ ତେଲ ଲଗାଇଦେଲି, ସବୁଥିରେ ଟିକେ ତେଲ ଲଗାଇଦେଲି, ଯେଉଁଟା ପିଠାଟା ଉଠିବା ପାଇଁ ସୁବିଧା ହେବ। ମୁଁ 2ଟା କଣ୍ଟେନର୍ରେ ବନେଇବି। ପ୍ରଥମେ ଇଡ଼ଲି ବ୍ୟାଟର୍ ଦେଇଦେଉଛି। ଏଇଟା ଇଡ଼ଲି ଉପରେ ପୁର ଦେଇକି ଯେଉଁ ପିଠା ବନାନ୍ତି, ମୁଁ ସେଇଟା ବନେଇବି। ସବୁଥିରେ ମୁଁ ବ୍ୟାଟର୍ ଦେଇଦେଲି। ଏବେ 2ଟାରେ 2ଟା ଯାକରେ ସବୁଥିରେ ବ୍ୟାଟର୍ ଦେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ପୁର ବନାଇ ବ୍ୟାଟର୍ ବନାଉଛି ପୋଡ଼ ପିଠା ପାଇଁ। ପୋଡ଼ ପିଠା ପାଇଁ ଏଥିରେ ମୁଁ ଗୁଡ଼ ଦେଇଦେଇଛି, ଗୋଳେଇ ଦେଇଛି। ଗୁଡ଼ ଦେଇକି ଯେଉଁଟା ଟିକେ କଲର୍ଫୁଲ୍ ଦେଖାଯିବ ପୋଡ଼ ପିଠାଟା, ଏଥିପାଇଁ ଗୁଡ଼ ଦେଇକି ବ୍ୟାଟର୍ଟା ଗୋଳେଇ ଦେଇଛି। ତାପରେ ଇଡ଼ଲି କଣ୍ଟେନର୍ରେ ମୁଁ ଏବେ ସେ ଯେଉଁ ଇଡ଼ଲି ପାଇଁ ବ୍ୟାଟର୍ ଦେଇଥିଲି, ତା ଉପରେ ଟିକେ ଟିକେ ପୁର ଦେଇଦେଉଛି, ଯେଉଁଥିପାଇଁ ମୁଁ ପୁର ପିଠା ବନେଇବି। ଏଇଟା ଇଡ଼ଲି ଉପରେ ପୁର ଦେଇକି ଯେଉଁ ପିଠାଟା ବନାନ୍ତି, ସେଇଟା ବନେଇବି। ଦେଇଦେଲି। ଏବେ ଯେଉଁଟା ଇଡ଼ଲି କଣ୍ଟେନର୍ରେ ବସେଇଦେବି ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ମୁଁ ପୋଡ଼ ପିଠା ପାଇଁ ତ ପ୍ରିପେୟାର କରୁଥିଲି। ନଡ଼ିଆ କାଟିକି ଚୁନ ଚୁନ କରି ରଖିଛି, କାଜୁ କିସମିସ୍ ଭାଜିକି ରଖିଛି ଘିଅରେ, ଗୋଲମରିଚ ଗୁଣ୍ଡ କରି ରଖିଛି, ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ଆଉ ଗୋଟେ ତେଜପତ୍ର, ଯେଉଁଟାକି ମୁଁ ସେ ବ୍ୟାଟର୍ରେ ପକାଇବି। ଏବେ ବ୍ୟାଟର୍ରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ରକୁ ଦେଇକି ଗୋଳେଇ ଦେଲି, ଭଲ ଭାବରେ ଗୋଳେଇ ଦେଲି। ତାପରେ ଗୋଟେ ପ୍ରେସର୍ କୁକର୍ରେ ତ ମୁଁ ଘିଅ ଦେଇଦେଇଛି। ଘିଅ ଦେଇଦେଇକି ତାକୁ ଟିକେ ଗରମ କରିଦେଇଛି। ଘିଅଟା ଗରମ କରିଦେଇଛି, ଟିକେ ତେଲଟା ଛିଟକୁଥିଲା ଭଳି ରହିଯାଇଥିଲି। ତାପରେ ମୁଁ ଯେଉଁ ବ୍ୟାଟର୍ଟା ଗୋଳେଇଥିଲି, ସେଥିରୁ ଅଧା ବ୍ୟାଟର୍ ଦେଇଛି। ଅଧା ବ୍ୟାଟର୍ ଦେଲା ପରେ ତାପରେ ମୁଁ ପୁର ଦେଇଦେଲି, ଯେଉଁଟାକି ମୁଁ ଅଲରେଡ଼ି ବନେଇକି ରଖି ସାରିଥିଲି। ନଡ଼ିଆ ଆଉ ଗୁଡ଼ର ପୁରଟା ଦେଇଦେଲି ଚାରିପଟ ଟିକେ ଦେଇକି ରଖିଲେ, ଯେଉଁଟା ଖାଇବା ପାଇଁ ଭଲ ଲାଗିବ। ତାପରେ ମୁଁ ଯେଉଁ ନଡ଼ିଆକୁ କାଟିକି ରଖିଥିଲି, ସେ ନଡ଼ିଆକୁ ଦେଇଦେଉଛି ସବୁଥିରୁ ଟିକେ ଟିକେ। ତାପରେ ମୁଁ ଯେଉଁ କାଜୁ ଭାଜିଥିଲି, କାଜୁକୁ ବି ଟିକେ ଟିକେ କରିକି ଦେଇଦେବି, ଚାରିପଟେ ଚାରିଆଡ଼େ କରିକି ଦେଇଦେବି। ତାପରେ କିସମିସ୍ ଦେଇଦେଲି। ତାପରେ ଯେଉଁ ବଳକା ବ୍ୟାଟର୍ଟା ରହିଥିଲା, ସେଇ ପୁର ଉପରେ ଢାଳିକି ଦେଲି। ଢାଳି ଦେଇକି ଟିକେ ପ୍ରେସର୍ଟା ହଲେଇ ଦେଲି ତ ଯେଉଁଟା ଚାରିଆଡ଼େ ଟିକେ ହେଇଯିବ। ତା ଉପରେ ପୁଣି ସେମ୍ ପ୍ରୋସେସ୍ ଫଲୋ କଲି, ଯେଉଁଟାକି ନଡ଼ିଆ ପୁରଟା ଯେଉଁ ବନେଇଥିଲି, ନଡ଼ିଆ ପୁର ଦେଲି। ଆଉ ତାପରେ ନଡ଼ିଆ ଯେଉଁ ଖଣ୍ଡ ଖଣ୍ଡ କାଟିଥିଲି, ସେ ନଡ଼ିଆଟାକୁ ଦେବି। କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ଦେବି। ଲାଷ୍ଟରେ ନଡ଼ିଆଟାକୁ ବି ଦେଇଦେଲି। ଦେଇଦେଇକି ତାକୁ ମୁଁ ବନ୍ଦ କରିକି, ଯେଉଁଟା ତା'ର ଲିଡ଼୍ଟାକୁ ଯେଉଁଟା ବନ୍ଦ କାଢ଼ି ଦେଇକି ଏମିତି ଖାଲି ଢାଙ୍କିକି ରଖିଦେଲି। ଅଧ ଘଣ୍ଟା ବସେଇବି। ତାପରେ ଏପଟେ ଦେଖନ୍ତୁ, ମୋର ଇଡ଼ଲି ଯେଉଁ ପିଠା ବନେଇଥିଲି, କେତେ ବଢ଼ିଆ ସେ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ମୋର ଅଧା ଘଣ୍ଟା ଲାଗିଲା ମୋତେ ପୋଡ଼ ପିଠା ହେବା ପାଇଁ। କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। ଏଇଟା ତ ବାମ୍ଫଟା ବାହାରୁଥିଲା ବୋଲି ଏମିତି ଦେଖାଯାଇଲା। ପୁରା ସିଝି ଯାଇଛି, ଛୁରୀ ସାହାଯ୍ୟରେ ଦେଖିଲି ସିଝି ଯାଇଛି। ଏପଟେ ମୁଁ ଆଉ ଗୋଟେ ଚୁଲାରେ ବସାଇ ଦେଇଥିଲି, ମୁଁ ମଟର ତରକାରୀ ପାଇଁ ମସଲା ବନାଉଛି। ମସଲା ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ତରକାରୀ ବି ମଟର ଢାଳିଦେଲି, ଯେଉଁଟା ସିଝେଇକି ରଖିଥିଲି। ଏପଟେ ତରକାରୀ ବି ହେଇଗଲାଣି। ତ ଫାଇନାଲି ମୋର ପୋଡ଼ ପିଠାର ଲୁକ୍ଟା ଦେଖନ୍ତୁ। ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଥିଲି। ତାପରେ ଏଇଟା ହେଉଛି ମୋ ରଜ ସ୍ପେଶାଲ୍ ଥାଳି, ପୋଡ଼ ପିଠା, ଆମ୍ବ, ମିଠା, ଇଡ଼ଲି ଆଉ ମଟର ତରକାରୀ। ସମସ୍ତଙ୍କୁ ପୁଣି ଥରେ ହାପି ରଜ। ମୋର ଏଇଟା ପ୍ରଥମ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ଯଦି ଆପଣ ଯେଉଁଠି କିଛି ଭୁଲ ଥାଏ, ମୋତେ କମେଣ୍ଟ କରି ଜଣାଇବେ। ଜୟ